ଭିତର ଦୃଶ୍ୟ ତ ଅଲରେଡି ଆମେ ଦେଖି ବି ସାରିଛୁ, ସନ୍ତୋଷ ବି ଦେଖି ସାରିଛନ୍ତି। ସେଇଟା ହଉଛି ଆଶ୍ଚର୍ଯ୍ୟ ଲାଗୁଛି କି ଅଣ୍ଡରଗ୍ରାଉଣ୍ଡ ଘର କ'ଣ ପାଇଁ ଏହା ହିଁ ସବୁ ମାନେ ଏପର୍ଯ୍ୟନ୍ତ ଦିମାଗରେ ସେ ଗୋଟେ ଜିନିଷ ବାହାରି ପାରିନି କି କ୍ୱାର୍ଟରକୁ ତ କ୍ୱାର୍ଟର ମିଶେଇକି ଦୁଇଟା କ୍ୱାର୍ଟର କଲେ ଠିକ ଅଛି, ସେ ପର୍ଯ୍ୟନ୍ତ ବି କଥା ଠିକ ଅଛି, କିନ୍ତୁ ଏଇ ଅଣ୍ଡରଗ୍ରାଉଣ୍ଡ ଘର କ'ଣ ପାଇଁ, ଅଣ୍ଡରଗ୍ରାଉଣ୍ଡ ଘରର ଆବଶ୍ୟକତା କ'ଣ ପାଇଁ ଥିଲା, ଏଇ ଯେଉଁ ଉଡ୍ କଟେଜ ବନାଇଛି ଇଏ କାହା ପାଇଁ, କ'ଣ ପାଇଁ ଉଡ୍ କଟେଜକୁ ବନାଯାଇଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କ'ଣ ପାଇଁ କ'ଣ ଆବଶ୍ୟକତା ପଡ଼ିଲା ଏଇ ଅଣ୍ଡରଗ୍ରାଉଣ୍ଡ ଘରର? ଇଏ ତ ଯେମିତି ଲାଗୁଛି, ଆପଣ ଯଦି ମନେଥିବ 2018 ଯେଉଁ ରେଡ୍ ମୁଭି ଥିଲା, ଯିଏ ସାଂସଦ ଥିଲେ ତାଙ୍କ ଘର ଉପରେ ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେ ରେଡ୍ କଲେ, ପୁରାପୁରା ସମ୍ପତ୍ତି ଟଙ୍କା ରୂପା ସୁନା ସବୁ ମିଳିଥିଲା, ଇ ୱାନ୍ କାଇଣ୍ଡ ଅଫ୍ ସେୟାର। ଯଦିଓ ଫରକ ହେଉଛି ଏତିକି ବବି ଦାସ ପାୱାରରେ ନାହାନ୍ତି, ବିଧାୟକ ବି ନାହାନ୍ତି, ସାଂସଦ ବି ନାହାନ୍ତି, କି ଦଳର କୌଣସି ବଡ଼ ପଦବୀରେ ବି ନାହାନ୍ତି, କିନ୍ତୁ ଯେତେବେଳେ ଥିଲେ ସେ ସମୟରେ ଯେଉଁ ବ୍ୟବସ୍ଥା କରିଛନ୍ତି କାହା ପାଇଁ, ନିଜ ପାଇଁ କରିଥିଲେ ନା ଆଉ କାହା ପାଇଁ କରାଯାଇଥିଲା, କ'ଣ ଉଦ୍ଦେଶ୍ୟ ରଖି ଏଭଳି ତିଆରି କରାଯାଇଥିଲା? ଚିନ୍ ଭାଇ ଦୁଇ ମିନିଟ୍ରେ ଆଜ୍ଞା ଯାଉଛୁ। ଓକେ ଠିକ୍ ଅଛି, ଆମେ ଆପଣଙ୍କୁ ଦୃଶ୍ୟ ଦେଖୁଛୁ, ଦେଖନ୍ତୁ ଇଏ ପୁରା ଦୃଶ୍ୟ ଗୋଟେ ଦୁଇ, ଆମେ ଆପଣଙ୍କୁ 4-4 ୱିଣ୍ଡୋରେ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ, କେମିତି ପୂର୍ବରୁ ଥିଲା, କ'ଣ ଥିଲା ପରେ, ଯେତେବେଳେ ସନ୍ତୋଷ ଭିତରକୁ ଯାଇଥିଲେ ସେତେବେଳେ ଆମେ ସେ ସମୟରେ କ'ଣ ଦେଖିଲେ, କେଉଁ କେଉଁ ଦୃଶ୍ୟ ଆମ ସାମ୍ନାକୁ ଆସିଲା, ଆମେ ନିହାତି ରିକ୍ୱେଷ୍ଟ କରିବି ଆମକୁ 4 ୱିଣ୍ଡୋରେ ନିହାତି ଭାବରେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ଦେଖନ୍ତୁ, ଯଦି ଆପଣ କୌଣସି ବଡ଼ ହୋଟେଲ ଯାଇଥିବେ, ହୋଟେଲ ପୂର୍ବରୁ ଯେତେବେଳେ ଏଣ୍ଟ୍ରି ଆପଣ କରନ୍ତି, କେମିତି ଡେକୋରମ୍ ଥାଏ, ଗାଲିଚା ଥାଏ, ଗଛ ଥାଏ, ନିହାତି ଭାବରେ କିଛି ମୂର୍ତ୍ତି ଥାଏ ଯେଉଁଠିକି ମାନେ ସୋଫିଷ୍ଟିକେଟେଡ୍ ଫିଲ୍ ଆପଣଙ୍କୁ ଆସିବ, ସ୍ପା ମସାଜ ସେଣ୍ଟର ମଧ୍ୟ ଥାଏ, ଯଦି ଏଠି ସେଇଟା ଏପର୍ଯ୍ୟନ୍ତ ଠାପ ହୋଇନି, କିନ୍ତୁ ସୁଇମିଂ ପୁଲ୍ ଥିଲା ବୋଲି ଯାହା ଚର୍ଚ୍ଚା ହେଉଥିଲା, ହୁଏତ ସୁଇମିଂ ପୁଲ୍କୁ ବର୍ତ୍ତମାନ ସେ ପୋତି ଦେଇଥାଇପାରନ୍ତି, ତାକୁ ମଧ୍ୟ ଆଭଏଡ୍ କରାଯାଇ ନପାରେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ 4-4 ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପୂର୍ବରୁ କେମିତି କ୍ୱାର୍ଟର ଥିଲା, ଏବଂ ଯେତେବେଳେ ସେ ବର୍ତ୍ତମାନ କ୍ଷମତାରୁ ପଳାଇଗଲେ ଏବଂ ଜଣାପଡ଼ିଲା କି ଏ କ୍ୱାର୍ଟର ନିହାତି ଭାବରେ ତାଙ୍କ ହାତରୁ ଯିବ, ଏବଂ ଏ କ୍ୱାର୍ଟର ଆଉ କାହାକୁ ଆଲର୍ଟ କରାଯିବ, ଯେତେବେଳେ ଆଲର୍ଟ କରାଯିବ ସେତେବେଳେ ଘଟଣା ସାମ୍ନାକୁ ଆସିବା ପୂର୍ବରୁ ବର୍ତ୍ତମାନ ଭାଙ୍ଗି ରୁଜିଆକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ମାଟିରେ ମିଶାଇବାକୁ ଚେଷ୍ଟା କରାଯାଉଛି। ଚିନ୍ମୟୀ ଚିନ୍ମୟୀ, ଭଙ୍ଗା ଇଟାର ଧ୍ୱସ୍ତ ସ୍ତୂପ ତଳେ ଯେମିତି ଲାଗୁଛି କି କ୍ୱାର୍ଟର, କାହିଁକି କ୍ୱାର୍ଟରକୁ ତରବରିଆ ଭାବରେ 10ରୁ 12 ଦିନ ହେଲାଣି ବନ୍ଦ କରି କାଣ୍ଡ କାରଖାନା କରାଯାଉଛି, କାହିଁକି ଭଙ୍ଗା ଯାଉଛି? ଓକେ ରୋଶନ ଆମ ସାଥିରେ ଯୋଡ଼ିଛନ୍ତି, ପୁଣି ଥରେ ଯୋଗାଯୋଗ କରିବେ। ରୋଶନ, ଇଏ ପ୍ରଶ୍ନ ହେଉଛି ତିଆରି ହେଲା କାହିଁକି, ଭଙ୍ଗା କାହିଁକି ହେଲା, ଇଏ ଯେଉଁ ଭଙ୍ଗା ସ୍ତୂପ ତଳେ ଯେମିତି ଲାଗୁଛି ବବି ଦାସଙ୍କ କ୍ୱାର୍ଟର, କ'ଣ ପାଇଁ ବାହାରେ ଛିଡ଼ା ହେଇଛନ୍ତି, ଅନେକ ମିଡିଆ ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ କାହାକୁ ଆଲାଉ ନାହିଁ, ତାଲା ପକାଇ ରଖା ହେଇଛି? ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଏ କ୍ୱାର୍ଟରରେ କେହି ରହୁନାହାନ୍ତି ଯାହା ଖବର ସାମ୍ନାକୁ ଆସୁଛି, କିନ୍ତୁ କ୍ୱାର୍ଟରକୁ ବର୍ତ୍ତମାନ ତାଲା ପକାଯାଇଛି, ବନ୍ଦ ଅଛି, ଏବଂ ଯେଉଁମାନେ ଭିତରକୁ ଭିଜୁଆଲ୍ ନେବା ପାଇଁ ଯାଇଥିଲେ ସେମାନେ କେଉଁଭଳି ଭାବରେ ଆସୁଛନ୍ତି ଆପଣ ଦେଖିପାରୁଥିବେ। ବଡ଼ କଥା ହେଉଛି ପଛପଟେ ଗୋଟେ ରାସ୍ତା ଥିଲା ଏ କ୍ୱାର୍ଟରକୁ ଏଣ୍ଟ୍ରି କରିବା ପାଇଁ, ଯେଉଁ ରାସ୍ତା ଦେଇକି ଆମ ପ୍ରତିନିଧି ପଶିଥିଲେ, କିନ୍ତୁ ଯେଉଁ ସମୟରେ ଖବର ସାମ୍ନାକୁ ଆସିଲା ଏବଂ ଯେଉଁ ସମୟରେ ଏ ଚିତ୍ର ସାମ୍ନାକୁ ଆସିଲା ଯେ ଆଲିସାନ ଘର କିଭଳି ଭାବରେ ତିଆରି କରାଯାଇଛି ଏବଂ କିଭଳି ଭାବରେ ଘର ପାଇଁ ସରକାରୀ ଘରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କରାଯାଇଛି ଅଣ୍ଡରଗ୍ରାଉଣ୍ଡ ବ୍ୟବସ୍ଥା କରାଯାଇଛି, ଦାମୀ ମାର୍ବଲ ଦାମୀ ଟାଇଲ୍ ଲାଗିଛି, ଏବଂ ତାକୁ ବର୍ତ୍ତମାନ ଯେଉଁଭଳି ଭାବରେ ଭଙ୍ଗା ଯାଉଛି, ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାପରେ ବର୍ତ୍ତମାନ ଜାଣିଥିବେ ଯେ ଯେଉଁଭଳି ଭାବରେ ତାପରେ ଘରକୁ ବର୍ତ୍ତମାନ ତାଲା ପକାଯାଇଛି, ସେ ରାସ୍ତା ମଧ୍ୟ ବନ୍ଦ କରି ଦିଆଯାଇଛି, ଏବଂ ପ୍ରଶ୍ନ ଉଠୁଛି ଯେ ବାସ୍ତବିକରେ ଏ ଘରେ କ'ଣ ଥିଲା, କାହିଁକି ଏଭଳି ଭାବରେ ଆଲିସାନ ଘର ତିଆରି କରାଯାଇଥିଲା, କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ତାକୁ କେଉଁଠି ନା କେଉଁଠି ବର୍ତ୍ତମାନ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆପଣଙ୍କୁ ପୁରା ଚିତ୍ର ପାଖାପାଖି କିଛି ସମୟ ହେଲା ଦେଖାଉଛୁ, ଆପଣ ଜାଣିପାରୁଥିବେ ଯେ ଯେଉଁଭଳି ଭାବରେ ଘର ଭିତରେ ଆଲିସାନ ଘର ଥିଲା, ଯେଉଁଭଳି ଭାବରେ ମେଘନାଥ ପାଚେରୀ ଭଳିଆ ପାଚେରୀ ତିଆରି କରାଯାଇ ତା ଭିତରେ ଏଇ ଅଣ୍ଡରଗ୍ରାଉଣ୍ଡ ଘର, ଏଭଳି ଉଡ୍ କଟେଜ, ଏଭଳି ପୁରା ଗାଲିଚା ବ୍ୟବସ୍ଥା, ଭୋଜି ଭାତ ବିଳାସ ପାଇଁ ସବୁ ପ୍ରକାର ବ୍ୟବସ୍ଥା, କିନ୍ତୁ ଏବେ ତ ସବୁ ସାମ୍ନାକୁ ଆସିଗଲାଣି, ପୁଣି ଏ ତାଲା କାହିଁ ପକାଯାଇଛି, ତାଲା ପକା ଅଭିଯାନ କାହାକୁ କ'ଣ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି ତାଲା ପକାଇକି? ଦେଖନ୍ତୁ, ତାଲା ତ ତାଙ୍କର ଯେଉଁମାନେ କ୍ୱାର୍ଟର କର୍ମଚାରୀ ଅଛନ୍ତି ସେମାନେ ପକାଇଛନ୍ତି, ବୋଧହୁଏ ବବି ଦାସ ବର୍ତ୍ତମାନ ସୁଦ୍ଧା ଏ କ୍ୱାର୍ଟର ଛାଡ଼ି ନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ତାଲା ପକାଇ ଦିଆଯାଇଛି, ତାଙ୍କର ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ ତାଲା ପକାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କ୍ୱାର୍ଟରର ସତ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଲଗାତାର ପାଖାପାଖି 15 ଦିନ ହେଲା ଯେଉଁଭଳି ଭାବରେ କ୍ୱାର୍ଟରକୁ ଭଙ୍ଗାଭଙ୍ଗି କାମ ଚାଲିଛି, ଏକାଧିକ ଲେବର ଲାଗିଛନ୍ତି, ଏବଂ ଯେଉଁଭଳି ଭାବରେ କ୍ୱାର୍ଟରର ଭିତରେ ଯେଉଁ ସବୁ ଦାମୀ ଜିନିଷ ଲାଗିଥିଲା, ଦାମୀ ଆସବାବପତ୍ର ଲାଗିଥିଲା,
लगता उड़ेन जिनस जोगुड़ा दामी लगी काटर उपकरण एवं अंडरग्राउंड कथा कहला स्विमिंग पुल कथा कहला एमती विभिन्न जिनस चर्चा होता कौटिना क्योंकि बर्तमान लुचेवाई उद्यम कर अत्युक्ति हम ना कौटिना क्योंकि ये चित्र सामना को आसी आप देखी पार्थे सीधा सड़क चित्र कि भाव में सीधा सड़क चित्र आप देखी पार्थे कि भाव में दामी जिनस जोटा लगी बर्तमान लुचेवाई चेष्टा कर आम आपको सीधा सड़क चित्र देखा आम देखी पार्थे बर्तमान बबि दास घर सामनु जो भाई भाव में बर्तमान चर्चा हो आलीशान घर आलीशान घर कहाँपाई कहीं आलीशान घर या जदि अंडरग्राउंड व्यवस्था कराइला कौन पाई कहीं एत टा घरे खर्च होता से सब कुछ नहीं निश्चित भाव में प्रश्न उठू जिते बड़े कोटि कोटि टा ए खर्च होता कथा कह जो भाव में आप जानते जे ए जो कथा चर्चा हो स्विमिंग पूल कथा कहुची पाचेरी जो भाव में निर्माण घर आउटर पार्ट आप देखी पार्थे जो भाव में महल भंगे घर को या भितर जदि इंटेरियर डिजाइनिंग कथा कहे कौन फाइव स्टार होटेल ठू कम ना वर्तमान भांगापी जो उद्यम कर कहीं भांगापी उद्यम कर सत सामना को पलि आस किए एत टा खर्च कर घरे कौन चली नहीं कि जिते बड़े प्रश्न उठबू कहीं क्योंठिना क्योंठी लुचेवाई चेष्टा कर तमाम प्रश्न बर्तमान उठू तेणु सबुठ बड़ जिनस है बबि दास क्वार्टर में एत टा किए खर्च कर आलीशान घर या जो अंडरग्राउंड कथा कहुची ता सहित डामी टाइल डामी मार्बल लगी कथा कहुची एवं सहित जो भाई भाव में अन्न्य आसबावपत्र उड़ेन डेकोरेटिव जिनस कथ कहतु एवं दामी उपकरण कथा कहतु ये सब जिनस जो लगी कथा कहुची एगुड़िक किए लगे निज हाथ टंका खर्च कर लगे ना तांकटु लाभ पाई किसी बड़ बड़ व्यक्ति ए इंटेरियर काम करते एत कोटी टंका खर्च कराइला जिते बड़े घर पचर एवं घर में विभिन्न नुआ ढंग घर को या पचर रहस्य कौन थी कौन एमती घर चलूला ताकू नहीं निश्चित भाव में प्रश्न उठू। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।